ମାଲକାନଗିରି ଜିଲ୍ଲାରେ କରୋନା ମହାମାରୀର ଦ୍ୱିତୀୟ ଲହର ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ନିତିଦିନ ଅନେକ ନିରୀହ ଲୋକେ ଏହି କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ସାରା ରାଜ୍ୟରେ ସଟ୍ଡାଉନ୍ ଲକ୍ଡାଉନ୍ ଜାରି ରହିଛି। ତେବେ ଲୋକଙ୍କୁ କରୋନା ସମ୍ବନ୍ଧରେ ଅଧିକ ସଚେତନ କରିବା ସହ କୋଭିଡ୍ କଟକଣାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନର ଉତ୍କଳ ସାମ୍ବାଦିକ ସଂଘ ଓ ବାଲିମେଳା ବଣିକ ସଂଘ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଚିତ୍ରକୁଣ୍ଡା ଏସ୍ଡିପିଓ ସୁନାରାମ ହେମ୍ରେମ୍ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ସିଡିଏମ୍ଓ ପ୍ରଫୁଲ୍ଲ କୁମାର ନନ୍ଦ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ସଚେତନତା ରଥ ସମ୍ପୂର୍ଣ୍ଣ ସହର ପରିକ୍ରମା କରିବା ସହ ଲୋକଙ୍କୁ କୋଭିଡ୍ କଟକଣା ସମ୍ପର୍କରେ ସଚେତନ କରାଇଥିଲେ। ସାରା ଭାରତ ବର୍ଷ ହେଉ ସାରା ପୃଥିବୀରେ ବର୍ତ୍ତମାନ କରୋନା ସଂକ୍ରମିତ ଭାଇରସ ଯାହା ସମସ୍ତଙ୍କର ହୃଦୟ ହୋଇଯାଇଛି, ଆମ ଦେଶ ଏବଂ ଆମ ରାଜ୍ୟରେ ବର୍ତ୍ତମାନ ବହୁତ ଜିଲ୍ଲାରେ କରୋନା ସଂକ୍ରମିତ ବହୁତ କ୍ଷତି କରିସାରିଲେଣି। ତେଣୁ ଆମେ ମାଲକାନଗିରି ଜିଲ୍ଲାବାସୀ କେମିତି ସତର୍କ ରହିବା, ଯେହେତୁ ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧିକ ଅଞ୍ଚଳ, ଏଠି ତିନୋଟି ରାଜ୍ୟରେ ଆମେ ଅଛୁ। ବିଶେଷ କରି ସାଉଥରୁ ଯେଉଁମାନେ ସଂକ୍ରମିତ ରାଜ୍ୟଗୁଡ଼ିକ ସେଇଠୁ ବହୁତ ପ୍ରବାସୀ ଶ୍ରମିକମାନେ ଏଠିକି ଆସୁଛନ୍ତି। ସେମାନେ କିପରି କରୋନା ସଂକ୍ରମିତ ରୋଗ ସମ୍ବନ୍ଧରେ ସଚେତନ ହେବେ, କେମିତି ସତର୍କତା ଅବଲମ୍ବନ କରିବେ, ସେଥିପାଇଁ ଆଜି ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ପ୍ରତି କୋଣ କୋଣେ ବୁଲିକି ଲୋକଙ୍କୁ ସଚେତନ କରାହୁଅନ୍ତି। ଆଜି ଆମେ ମାଲକାନଗିରି କାଲି ଚିତ୍ରକୋଣା ବିଚ୍ଛିନ୍ନ ଅଞ୍ଚଳଠୁ ଆରମ୍ଭ କରି ଚିତ୍ରକୋଣା ବିଭିନ୍ନ ଅଞ୍ଚଳ ସାରିଲା ପରେ ଆଜି ଆମେ ବାଲିମେଳା ମ୍ୟୁନିସିପାଲିଟିରେ ଏନ୍ଏସ୍ସି ଆଜି ପହଞ୍ଚୁ। ଆଜି ପୁଲିସ ପ୍ରଶାସନ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏଠାରେ ମୋର ସମସ୍ତ ସାମ୍ବାଦିକ ବନ୍ଧୁ ବୁଦ୍ଧିଜୀବୀ ସମସ୍ତେ ଆଜି ସହଯୋଗ କରୁଛନ୍ତି। ନିଶ୍ଚିତ ରୂପେ କହିବି ମୁଁ ଏହି ଶୋଭାଯାତ୍ରା ବହୁତ ଭଲ କାର୍ଯ୍ୟକ୍ରମ, ଜିଲ୍ଲା ପ୍ରଶାସନ ଉତ୍କଳ ସାମ୍ବାଦିକ ସଂଘ ମିଶି ଏଇ ଯେଉଁ ସଚେତନ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇଛି ତାହାଠୁ ଆଉ ଭଲ ବାର୍ତ୍ତା ଆଉ କିଛି ନଥାଇପାରେ। ଲୋକଙ୍କ ପାଖରେ ପହଞ୍ଚିବା ସବୁଠୁ ମୁଖ୍ୟ ଜିନିଷ ଥିଲା, କିନ୍ତୁ ଏ ମୁଖ୍ୟ ଭିତରେ ସ୍ରୋତ ହୋଇ ଆଜି ଉତ୍କଳ ସାମ୍ବାଦିକ ସଂଘ ଏହି ପ୍ରୟାସଟାକୁ ଜାରି ରଖିଲା। ସେଥିପାଇଁ ମୋର ବାଲିମେଳାର ବଣିକ ସଂଘ ତରଫରୁ, ଜିଲ୍ଲାବାସୀ ବଣିକ ସଂଘ ତରଫରୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାନେ ଭ୍ୟାକ୍ସିନ୍ ଯେମିତି କାମ କରୁଛି ତାକୁ ଆମକୁ ବଢ଼େଇବାକୁ ହେଲେ ଆମକୁ ତାକୁ ସଚେତନ କରିବାକୁ ପଡ଼ିବ। ସେ ସଚେତନତାକୁ ନେଇକି ଯେଉଁ ବାର୍ତ୍ତା ଏବେ ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆମର ମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ CDMOଙ୍କ ତରଫରୁ ଯେଉଁ ବାର୍ତ୍ତା ଆସୁଛି ସେ ବହୁତ ସ୍ୱାଗତଯୋଗ୍ୟ ଷ୍ଟେପ୍, ଏବଂ ସମସ୍ତେ ଏହାକୁ ମାନିକି ଏଗୁଡ଼ି କାର୍ଯ୍ୟରେ ପରିଣତ କରିବାକୁ ଆମେ ଉଦ୍ୟମ କରିବା। ଏବଂ ଆମେ ଦେଖିବା କି ଯେ ଏବେ କୋଭିଡ୍ର ଯେଉଁ ସେକେଣ୍ଡ ୱେଭ୍ ଆସିଛି ତାକୁ ହରାଇବାକୁ ହେଲେ ଆମକୁ ଯେଉଁ ବେସିକ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏବଂ ତା ସହିତ ସହିତ ଆମେ ଭ୍ୟାକ୍ସିନେସନ୍କୁ ବି ଟିକେ ଇମ୍ପୋର୍ଟାନ୍ସ ଦେବା। ଆଜ୍ଞା, ମୁଁ ଭାବିବି କି ଯେ ଏବେ ଯେଉଁ ବଣିକ ସଂଘ ହୁଅନ୍ତୁ କିମ୍ବା ଆମ ପ୍ରଶାସନ ହୁଅନ୍ତୁ, ଏବଂ ତା ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି ଆମର ଉତ୍କଳ ସଂଘର ସାମ୍ବାଦିକ ଭାଇମାନେ, ସମସ୍ତଙ୍କ ପାଇଁ ଏଇଟା ବହୁତ ବହୁତ ମାନେ ସ୍ୱାଗତଯୋଗ୍ୟ ଷ୍ଟେପ୍। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମ୍ୟାବ ଟିଭି।